ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 9.5 9.5ରେ ଆମେ ଆଲୋଚନା କରିବା ଚତୁର୍ଭୁଜର ଅନ୍ତର୍ଦେଶ ବହିର୍ଦେଶ ଏବଂ ଚତୁର୍ଭୁଜ କେତେ ପ୍ରକାର ବର୍ଗକ୍ଷେତ୍ର ଆୟତକ୍ଷେତ୍ର ରମ୍ବସ୍ ଆଉ ଟ୍ରାପିଜିୟମ୍ ବିଷୟରେ ଜାଣିବା ମୁଁ ଟିକିଏ ବୁଝାଇ ଦେଉଛି। ଏହାପରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମେ ସବୁ ସବସ୍କ୍ରାଇବ୍ କରିନାହଁ କିମ୍ବା ଚ୍ୟାନେଲ୍ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେ ନକରି ଆରମ୍ଭ କରିବା ଆଜିର ଅଭ୍ୟାସ କାର୍ଯ୍ୟ 9.5। ଦେଖ ପିଲାମାନେ, ଆମେ ଗୋଟେ ଚତୁର୍ଭୁଜ ଆଙ୍କିଲେ, ତାହେଲେ ଦେବେ ଏ ବି ସି ଡି, ଏ ବି ସି ଡି ନ ଦେଇ ପି କ୍ୟୁ ଆର୍ ଏସ୍ ଏମ୍ ଏନ୍ ଓ ପି ତମେ ଯାହା ଦେଇପାରିବ। ଚାରିଟା ଆମର ହେଲା ଏ ବି ସି ଡି, ଆମର ଗୋଟେ ଚତୁର୍ଭୁଜ ପାଇଲେ। ଚତୁର୍ଭୁଜର ପ୍ରଥମେ ଜଣେ ଅନ୍ତର୍ଶ ଭିତରେ, ଅନ୍ତ ଅର୍ଥ ଭିତରେ, ଭିତରେ ଯେତେ ବିନ୍ଦୁର ଅଛି ତାକୁ କୁହନ୍ତୁ ଅନ୍ତର୍ଦେଶ। ଅନ୍ତ ସମସ୍ତ ବିନ୍ଦୁମାନଙ୍କୁ ନେଇ ଗଠିତ ସବୁ ଅନ୍ତର୍ଦେଶ ଗଠିତ। ଅନ୍ତର୍ଦେଶରେ କେତେଟା ବିନ୍ଦୁ ଅଛି? ଅସଂଖ୍ୟ ବିନ୍ଦୁ ଅଛି। ଚତୁର୍ଭୁଜର ବାହାରୁ କୁହନ୍ତି, ଏଇଟା କୁହନ୍ତି, ଏଇଟା ହେଲା ଅନ୍ତର୍ଦେଶ, ଏଇଟା କୁହନ୍ତି ବହିର୍ଦେଶ। ଯଦି ଚତୁର୍ଭୁଜ ଉପରେ ରହିଲା ଏଇଟା କୁହନ୍ତି ଉପରିସ୍ଥ। କ'ଣ କୁହନ୍ତି? ଉପରିସ୍ଥ। ଭିତରୁ କୁହନ୍ତି ଅନ୍ତର୍ଦେଶ, ବାହାରୁ କୁହନ୍ତି ବହିର୍ଦେଶ, ଉପରେ ଥିଲେ ଅନ୍ତସ୍ଥ। ଜାଣିଗଲେ? ବର୍ତ୍ତମାନ ଆମେ ଜାଣିବା ବର୍ଗଚିତ୍ର। ଦେଖ ବର୍ଗଚିତ୍ର କାଁ, ତମେ ସେଟ୍ ସ୍କୋୟାର ଦେଖିଛ, ଦୁଇଟା ସେଟ୍ ସ୍କୋୟାର ଗୋଟେ ଥାଏ, ଆମର 40 ତିରିଶ ଷାଠିଏ ଗୋଟେ ଥାଏ, ଆଉ ଗୋଟେ 45 ଗୋଟେ ଗୋଟେ 90 ଡିଗ୍ରୀ ହେଲେ ଅନ୍ୟଟା କ'ଣ 45-45 ହେବ। ଦୁଇଟା ସେଟ୍ ସ୍କୋୟାର ଗୋଟେ କୁହନ୍ତି 60-30, ଆଉ ଗୋଟେ କୁହନ୍ତି 45-45 ହେଲା ଆମର 90 ଡିଗ୍ରୀ, ଆଉ ଗୋଟେ କ'ଣ ହେଲା ଆମର 90 ଡିଗ୍ରୀ। ତ୍ରିଭୁଜ ତିନି କ'ଣ ଶହେ ଆମେ ଜାଣିଛନ୍ତି, ଏଇଟା ହେଲା ଚତୁର୍ଭୁଜ। ଚତୁର୍ଭୁଜ କ'ଣ ତା ନାଁ ଦେଇପାରିବା, ମନେକର ଚତୁର୍ଭୁଜ ଏ ବି ସି ଡି ଦେଇପାରିବା। କିନ୍ତୁ ଏଇ ଯେଉଁ ଚତୁର୍ଭୁଜଟା ପାଇଲେ କୁହନ୍ତି ବର୍ଗକ୍ଷେତ୍ର। କାହିଁକି କହିଲେ ବର୍ଗକ୍ଷେତ୍ର? ନା ବର୍ଗକ୍ଷେତ୍ର ସବୁ ବାହୁ ସମାନ। କ'ଣ ହେବ? ସବୁ ବାହୁ ମୁଁ ହାତରେ ଆଙ୍କିଛି, ତୁମେମାନେ ସ୍କେଲ୍ ସାଇଜ୍ରେ ଆଙ୍କିପାରିବ। ତ ବର୍ଗକ୍ଷେତ୍ରର ସବୁ ବାହୁ ସମାନ। ଏହାପରେ ପ୍ରତ୍ୟେକୋଣ 90 ଡିଗ୍ରୀ, 90 ଡିଗ୍ରୀ ସବୁ କ'ଣ ମାପିଦେବ 90 ଡିଗ୍ରୀ, ଆଉ ବି ତା କୁହନ୍ତି ବର୍ଗକ୍ଷେତ୍ର। ଯେଉଁ ଚତୁର୍ଭୁଜ ହେଲା, ଯେଉଁ ଚତୁର୍ଭୁଜର ପ୍ରତ୍ୟେକୋଣ 90 ଡିଗ୍ରୀ ଏବଂ ପ୍ରତ୍ୟେକ ବାହୁ ସମାନ ତାହା କୁହନ୍ତି ବର୍ଗକ୍ଷେତ୍ର। ବର୍ତ୍ତମାନ ପଡ଼େ ଆୟତକ୍ଷେତ୍ର। ଆୟତକ୍ଷେତ୍ର କାହା କୁହନ୍ତି? ଏଇଟା ହେଲା ଆୟତକ୍ଷେତ୍ର। କ'ଣ ନା ଏଇ ଆୟତକ୍ଷେତ୍ରରେ ସବୁ କୋଣ 90 ଡିଗ୍ରୀ ହେବ ଏବଂ ବିପରୀତ ବାହୁ ସମାନ, ବିପରୀତ ବାହୁ ସମାନ। ତୁମେ କ'ଣ ବୁଝିଲା ଆୟତକ୍ଷେତ୍ର କାହା କୁହନ୍ତି? ଯେଉଁ ଚତୁର୍ଭୁଜର ପ୍ରତ୍ୟେକୋଣ 90 ଡିଗ୍ରୀ ଏବଂ ବିପରୀତ ବାହୁ ସମାନ। ଯଦି ନାଁ ଦେଇପାରିବା ଏ ବି ସି ଡି, ଏ ଡି ସହିତ ବି ସି ସମାନ, ଏ ବି ସହିତ ସି ଡି ସମାନ। ତ ଆଜିଥର କାହା କୁହନ୍ତି? ନା ଯେଉଁ ଚତୁର୍ଭୁଜର ପ୍ରତ୍ୟେକୋଣ 90 ଡିଗ୍ରୀ ଏବଂ ବିପରୀତ ବାହୁ ସମାନ ତାହା କୁହନ୍ତି ଆୟତକ୍ଷେତ୍ର। କିନ୍ତୁ ବର୍ଗକ୍ଷେତ୍ରର ସବୁ କୋଣ 90 ଡିଗ୍ରୀ ହେଲେ ସବୁ ବାହୁ ସମାନ। ବର୍ତ୍ତମାନ ଆମେ ଜାଣେ ସାମାନ୍ତରିକ ଚିତ୍ର। ଦେଖ ସାମାନ ଚିତ୍ରଟେ ମୁଁ ଆଙ୍କି ଦେଉଛି, ଦେଖ ଏଇଟା ହେଲା ସାମାନ୍ତର ଚିତ୍ର। କ'ଣ ସାମାନ ଚିତ୍ର କାହାକୁ କୁହନ୍ତି? ଏ ବି ସି ନାଁ ଯଦି ଦେଇପାରିଲେ ଆମେ ଯେଉଁ ଚତୁର୍ଭୁଜର ବିପରୀତ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ସବୁ ସମାନ ହେଇଥିଲା। ଦେଖ ଆୟତକ୍ଷେତ୍ର ବିପରୀତ ବାହୁ ସମାନ ହେଇଥିଲା, ସାମାନ ଚିତ୍ର ମଧ୍ୟ ବିପରୀତ ବାହୁ ସମାନ। କିନ୍ତୁ ଏଇ ଯେଉଁ କୋଣ ରହୁଛି ସବୁ 90 ଡିଗ୍ରୀ ହେବ ନାହିଁ, ବିପରୀତ କୋଣ ସମାନ। କେଉଁ କୋଣ ସମାନ? ବିପରୀତ କୋଣ ସମାନ। ଏ କୋଣ ସହିତ ଏ କୋଣ ସମାନ ହେବ, ଏ କୋଣ ସହିତ ସମାନ ହେବ, ବିପରୀତ ବାହୁ ସମାନ ହେବ ଏବଂ ବିପରୀତ କୋଣ ସମାନ। ତ କ'ଣ ବୁଝିଲେ? ମାନେ ଯେଉଁ ଚତୁର୍ଭୁଜର ବିପରୀତ ବାହୁ ସମାନ ତାହାକୁ କହନ୍ତି ସାମାନ୍ତରିକ ଚିତ୍ର, ବିପରୀତ କୋଣ ମଧ୍ୟ ସମାନ। ଇଏ 60 ଦି ହେବ, ଇଏ 60, ଇଏ 90 ଦି ହେବ, ଇଏ 110 ହେଲେ ଇଏ 110, ଏହା ସାମନ୍ତ ଚିତ୍ର। ତାହେଲେ ଆମର ରହୁଛି ଆୟତ ଚିତ୍ର ଏବଂ ସାମାନ ଚିତ୍ର ଭିତରେ ତଫାତ କ'ଣ ରହିଲା? ନା ଇଏ ଆୟତ ଚିତ୍ର ସବୁ କୋଣ 90 ଡିଗ୍ରୀ ହେଲେ, ଇଏ 90 ଡିଗ୍ରୀ ନହେଲେ ବିପରୀତ କୋଣ ସମାନ, ବିପରୀତ ବାହୁ ସମାନ। ବର୍ତ୍ତମାନ ପଡ଼େ ରମ୍ବସ୍, ଏଇଟା ରମ୍ବସ୍ ଆଙ୍କୁ ଯେ କହି ରମ୍ବସ୍, ଏ ରମ୍ବସ୍ର କ'ଣ ହେଉଛି ନା ସବୁ ବାହୁ ସମାନ, ସବୁ ବାହୁ ସମାନ ଥିଲା ବରକ୍ଷେତ୍ର ଯାଇକି ଦେଖିଥିଲେ। ଏ ଦେଖ ସବୁ ବାହୁ ସମାନ ମଧ୍ୟ ଆମେ ବରକ୍ଷେତ୍ର ଦେଖିଥିଲେ, ଇଏ ବି ସବୁ ବାହୁ ସମାନ। କାହିଁକି ଏଇଟା ରମ୍ବସ୍କୁ ହେଲା ନାର କ'ଣ ରହୁଛି ନା ବାହୁ ସମାନ, କୋଣ କିନ୍ତୁ 90 ଡିଗ୍ରୀ ନୁହେଁ। ବର୍ଗ ଚିତ୍ର କ'ଣ କହିଲା? ପ୍ରତ୍ୟେକ 90 ଡିଗ୍ରୀ, ଏ ପ୍ରତ୍ୟେକ 90 ଡିଗ୍ରୀ ନୁହେଁ ହେଲା।
ତେବେ ବିପରୀତ କୋଣ ଏ ପରସ୍ପର ସମାନ। ସବୁ ବାହୁ ଏଥିରେ କ'ଣ ହେଉଥିଲା, ବିପରୀତ ବାହୁ ସମାନ ସାମାନ୍ୟଚିତ୍ରର, କିନ୍ତୁ ରମ୍ବସର ସବୁ ବାହୁ ସମାନ ହେବ ଏବଂ ବିପରୀତ କୋଣ ସମାନ କୋଣ 90 ଡିଗ୍ରୀ ହେବ ନାହିଁ। ଏ ହେଲା ରମ୍ବସ। ତାପରେ ପଡ଼ା ଟ୍ରାପିଜିୟମ। ଦେଖ ବର୍ଗଚିତ୍ର ଯେଉଁ କୁହା ହେଉଛି କେତେ ପ୍ରକାର ବର୍ଗଚିତ୍ର, ଗୋଟେ ଆୟତଚିତ୍ର, ବର୍ଗଚିତ୍ର, ସାମଚିତ୍ର, ରମ୍ବସ, ଆଉ ଗୋଟେ ହେଲା ଟ୍ରାପିଜିୟମ। ଦେଖ ଚିତ୍ରଟେ ଆଙ୍କିଦେଉଛି ଟ୍ରାପିଜିୟମ, ଦେଖ ଏ ହେଲା ଟ୍ରାପିଜିୟମ। ଟ୍ରାପିଜିୟମ କ'ଣ କାହା କୁହନ୍ତି ନା, ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ହେବ ସମାନ୍ତର, ଯେକୌଣସି ଦୁଇଟା ଯୋଡ଼ା ଏ ଯୋଡ଼ା ହଉ ଏ ଯୋଡ଼ା ହଉ ସମାନ୍ତର, ସମାନ୍ତର ଅର୍ଥ କେହି କାହାକୁ ଛେଦ କରିବେ ନାହିଁ। ଦେଖ ଏ ଯେଉଁ ଆ ସହିତ ଇଏ ସମାନ୍ତର ହେଇଗଲା, ଇଏ ବଡ଼ ବଡ଼ ଛେଦ କରିବେ କି ନା, ତାହେଲେ ଯେଉଁ ଚତୁର୍ଭୁଜର ଯେକୌଣସି ଗୋଟିଏ ଯୋଡ଼ା ପରସ୍ପର ସମାନ୍ତର ତାକୁ କୁହନ୍ତି ଟ୍ରାପିଜିୟମ। ଇଏ ତ ସମାନ୍ତର ନୁହେଁ, ଇଏ ଯେମିତି ହେଲେ କ'ଣ ହେବ, କେଉଁଠୁ ବିଚ୍ଛେଦ କରିବ, ତ ଟ୍ରାପିଜିୟମ କାହାକୁ କହନ୍ତି ନା, ଯେଉଁ ଚତୁର୍ଭୁଜର ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର ସମାନ ନୁହେଁ, ଏଇଟା ଏ ଯେତିକି ଲମ୍ବ ଇଏ ଯେତିକି ଲମ୍ବ କି ନା ସମାନ ନୁହେଁ, ସମାନ୍ତର ସମାନ୍ତର ଅର୍ଥ କେହି କାହାକୁ ଛେଦ କରିବେ ନାହିଁ, ତାହା କୁହନ୍ତି ଟ୍ରାପିଜିୟମ। ଏବେ ବୁଝିପାରିଲ ଚତୁର୍ଭୁଜ, ପାଞ୍ଚ ପ୍ରକାର ଚତୁର୍ଭୁଜକୁ ମୁଁ ବୁଝାଇଦେଲି, ବୁଝିପାରିଲ, ବର୍ତ୍ତମାନ ଆମେ ଅଭ୍ୟାସ କଲେ ଆହୁରି ଅଧିକ ଜାଣିବା। ତଳେ ଦେଇଥିବା ସାରଣୀକୁ ପୂରଣ କର, ଯେପରି ସାମଚିତ୍ର ସମ୍ବନ୍ଧରେ ହଁ ବା ନାହିଁ ପୂରଣ କରାଯାଏ। ଚତୁର୍ଭୁଜ ଦେଖ, ଚତୁର୍ ବିପରୀତ ବାହୁ ସମବାହୁ ବିପରୀତ କୋଣ କର୍ଣ୍ଣଦ୍ୱୟ। ପ୍ରଥମେ ରହିଛି ବିପରୀତ ବାହୁ ସମାନ୍ତର ସମାନ୍ତର ବିଶିଷ୍ଟ, ଫାଷ୍ଟ ହେଲା ସାମାନ୍ତର ଚିତ୍ର, ସମାନ୍ତର ହଁ ସମାନ୍ତରକ ବିଶିଷ୍ଟ, ହଁ ସମାନ୍ତରକ ବିଶିଷ୍ଟ, ସମାନ୍ତରକ ବିଶିଷ୍ଟ ସମସ୍ତ ବାହୁ, ଏଇଟା ବିପରୀତ ବାହୁ ସମାନ, ଦୈର୍ଘ୍ୟ ସମାନ, ସମାନ୍ତର, କିନ୍ତୁ ସମସ୍ତ ବାହୁ ସମାନ ନୁହେଁ। ବିପରୀତ ସମାନ ପରିମାଣ ବିଶିଷ୍ଟ କୋଣ ଗୁଡ଼ିକ ହଁ, କର୍ଣ୍ଣଦ୍ୱୟ ମଧ୍ୟ ପରସ୍ପର ସମାନ ନୁହେଁ, କି ଲମ୍ବ ମଧ୍ୟ ଲମ୍ବର ତ 90 ଡିଗ୍ରୀ ନୁହେଁ। ବର୍ତ୍ତମାନ ହେଲା ଆୟଚିତ୍ର, ପଢ଼ୁଛି ଆୟଚିତ୍ର ଦେଖ, ଆୟଚିତ୍ରର ବିପରୀତ ବାହୁ ପ୍ରଥମ ସମାନ୍ତର କି ସମାନ୍ତର, ହଁ ବିପରୀତ ବାହୁ ବୁଝିପାରୁଛ ତ, ଏ ବାହୁକୁ ଏଇଟା ମନେକର ଗୋଟେ ଆୟଚିତ୍ର ହେଲା, ଏଇଟା ବିପରୀତ ବାହୁ ସମାନ୍ତର, ସମାନ୍ତରକ ବିଶିଷ୍ଟ, ବିପରୀତ ବାହୁ ସମାନ୍ତର ବିଶିଷ୍ଟ, ହଁ ବୁଝେଇ ଦେଇଛି, ଚିତ୍ର ଭଲ ପାଖରେ ରଖିବ ବୁଝିବ। ସମସ୍ତ ବାହୁ ସମାନ୍ତରକ ବିଶିଷ୍ଟ ନା, ଆୟତ ଚିତ୍ରର ସବୁ ବାହୁ ସମାନ ନୁହେଁ, କେବଳ ବର୍ଗକ୍ଷେତ୍ର ଏବଂ ରମ୍ବସର ସବୁ ବାହୁ ସମାନ ନାହିଁ। ତାପରେ ବିପରୀତ କୋଣ ସମାନ ପରିମାଣ, ବିପରୀତ କୋଣ ସମାନ, ହଁ ଠିକ 90 ଡିଗ୍ରୀ ସବୁ କୋଣ ତ ସମାନ ଆଉ। ତାପରେ ଅଛି କର୍ଣ୍ଣଦ୍ୱୟ, କର୍ଣ୍ଣଦ୍ୱୟ ଜାଣିଛ ନା, ପରସ୍ପର ଛେଦ କରନ୍ତି, ଏ କୋଣକୁ ସେ କୋଣ ଛେଦ କରନ୍ତି, ଯେଉଁ ସମାନ୍ତରକ ବିଶିଷ୍ଟ ଇଏ ବି ହଁ। ସେ ପଚାରିଛି ଲମ୍ବ, ପରସ୍ପର ଲମ୍ବ ହେବ କି ନା, ଏଇଟା ଲମ୍ବ ମାନେ 90 ଡିଗ୍ରୀ ହେବ ନାହିଁ, ଏଇଟା ଖାଲି ନାହିଁ ଲେଖିଦେବ, କିନ୍ତୁ ଆୟଚିତ୍ର ଲମ୍ବ ହେବ 90 ଡିଗ୍ରୀ ହେବ ନା, ସରି ବର୍ଗଚିତ୍ର 90 ଡିଗ୍ରୀ ହେବ। ତ ପଚାରିଛି ବର୍ଗଚିତ୍ର ପରସ୍ପର ସମାନ୍ତର, ହଁ ଇଏ ତ ସବୁ ହଁ ହେବ ଏ ନାଇଁ ଆଉ, ତ ସମାନ୍ତରକ ବିଶିଷ୍ଟ ଇଏ ବି ହଁ, ସମସ୍ତ ବାହୁ ଇଏ ବି ହଁ, ସବୁ ବାହୁ ସମାନ, ବିପରୀତ କୋଣ ସମାନ ହଁ, କର୍ଣ୍ଣଦ୍ୱୟ ପରସ୍ପର ଲମ୍ବ କରନ୍ତି ହଁ। ବର୍ତ୍ତମାନ ଜାଣିବା ଆମେ ରମ୍ବସ, ରମ୍ବସର ବିପରୀତ ବାହୁ ସମାନ୍ତର, ଆରେ ହଁ ସମାନ୍ତର, ରମ୍ବସ ବୁଝେଇ ଦେଇ ଚିତ୍ର ଭଲ ଦେଖିବ, ସମାନ୍ତରକ ବିଶିଷ୍ଟ ଇଏ ବି ହଁ, ତ ସମସ୍ତ ବାହୁ ସମାନ୍ତରକ ବିଶିଷ୍ଟ ଇଏ ବି ହଁ, ବିପରୀତ କୋଣ ସମାନ ପରିମାଣ ବିଶିଷ୍ଟ ବିପରୀତ କୋଣ ସମାନ ହଁ, ସେ କର୍ଣ୍ଣଦ୍ୱୟ ସମାନ୍ତର, କର୍ଣ୍ଣଦ୍ୱୟ ସମାନ ନୁହେଁ, କର୍ଣ୍ଣଦ୍ୱୟଟା ସମାନ ନୁହେଁ, କେଉଁଟା ଛୋଟ ହେଇପାରିବ ବଡ଼ ହେଇପାରିବ, କିନ୍ତୁ ଲମ୍ବ। ଟ୍ରାପିଜିୟମ, ଟ୍ରାପିଜିୟମ ସେ ଦେଇଛି ବିପରୀତ ବାହୁ ସମାନ୍ତର, ଗୋଟିଏ ଯୋଡ଼ା ସମାନ୍ତର କିନ୍ତୁ ଆଉ ସବୁ ନୁହେଁ, ଆଉ ଆରଟା ନୁହେଁ ନା ଲେଖିଦେବ, ତ ସମାନ୍ତରକ ବିଶିଷ୍ଟ ନାହିଁ, ତେବେ ସମସ୍ତ ବାହୁ ସମାନ୍ତରକ ବିଶିଷ୍ଟ ଇଏ ବି ନା, ଇଏ ବି ହେଇପାରିବ, ଟ୍ରାପିଜିୟମର କେବଳ ଗୋଟିଏ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ୍ତର ନାହିଁ, ଇଏ ତା ଟ୍ରାପିଜିୟମର ସବୁ ନା, କେବଳ ଗୋଟିଏ ବାହୁ ସମାନ୍ତର, ବିପରୀତ ବାହୁ ଗୋଟିଏ ସମାନ୍ତର, ଦୁଇ ଯୋଡ଼ା ସମାନ୍ତର ନୁହେଁ, ସେଥିପାଇଁ ସେଠି ଆମେ କହିଲେ ଦୁଇ ଯୋଡ଼ା ସମାନ୍ତର ହେଇଥାନ୍ତେ ଆପଣ କ'ଣ ହଁ ମାରିଥାନ୍ତେ, ଗୋଟିଏ ଯୋଡ଼ା ଗୋଟେ ଯୋଡ଼ା ହେଲେ ଆମେ ନା ଢିଲେ କରିଛନ୍ତି, ଆଉ ଏଇଟା ବି ଲମ୍ବ ନାହିଁ।
ବର୍ତ୍ତମାନ ସରିଲା ଏକ ନମ୍ବର ଦୁଇ ନମ୍ବର ଦୁଇ ନମ୍ବରରେ ରହିଛି ପ୍ରତ୍ୟେକ ଉକ୍ତିରେ ଥିବା ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଅର୍ଥ ବାଛି ସୁନ୍ଦର ପୂରଣ କର କ ଏକ ସାମଚିତ୍ରର ଡ୍ୟାସ୍ ସମାନ ହେଲେ ଚିତ୍ରଟି ରମ୍ବସ ହେଇଯିବ ସାମଚିତ୍ର କ'ଣ ସମାନ ହେଲେ ରମ୍ବସ ହେଇଯିବ ସାମଚିତ୍ର ଯାହା ରମ୍ବସିଆ କିନ୍ତୁ ସାମଚିତ୍ର ବିପରୀତ ବାହୁ ପରସ୍ପର ସମାନ୍ତର ଏବଂ ବିପରୀତ ବାହୁ ସମାନ ରମ୍ବସର ସବୁ ବାହୁ ସମାନ ତାହେଲେ ସମସ୍ତ ବାହୁର ଦୈର୍ଘ୍ୟ ଏଇଟା ଖାଲି ଏଇଠି ଲେଖିଦେବ ସମସ୍ତ ବାହୁର ଦୈର୍ଘ୍ୟ ସମାନ ହେଲେ ରମ୍ବସ ହେଇଯିବ ଖ ନମ୍ବର ଏକ ଡ୍ୟାସ୍ କୋଣ ମାନ ସମକୋଣ ହେଲେ ଚିତ୍ରଟି ଆଚିତ୍ର ହେବ କାହାର ଏକ ଡ୍ୟାସ୍ର କୋଣ ମାନ ସମକୋଣ ହେଲେ ଚିତ୍ରଟି ଆୟତ ଚିତ୍ର ହେବ ଆୟଚିତ୍ର ହେବ ମାନେ ବର୍ଗଚିତ୍ର ତ କେବେ ଆୟଚିତ୍ର ହେଇପାରିବନି ରମ୍ବସ ବି ଆୟଚିତ୍ର ହେବନି ସବୁ ଭାଉ ସମାନ ଆୟଚିତ୍ର ମାନେ ବିପରୀତ ଭାଉ ସମାନ ଏଇଟା ଲେଖେ ସାମଞ୍ଜ ଚିତ୍ରର କୋଣ ସାମଞ୍ଜତ୍ର କୋଣ 90 ଡିଗ୍ରୀ ହେଇଗଲା ସମକୋଣ ତ 90 ଡିଗ୍ରୀ ହେଇଗଲା ତାହେଲେ ଆୟଚିତ୍ର ହେଇପାରିବ ମାନେ ବୁଝିପାରୁଛ ଏଇଟା ହେଲା ଦେଖ ସାମନ୍ତରିକ ଚିତ୍ର ଏଇଟା ଆମର ହେଲା କ'ଣ ରମ୍ବସ ଦେଖ ରମ୍ବସ ସାମଞ୍ଜତ୍ର ତଫାତ୍ କ'ଣ ଦେଖନ୍ ଆର ବିପରୀତ ବାହୁ ସମାନ କିନ୍ତୁ ଆର ସବୁ ବାହୁ ସମାନ ପ୍ରଶ୍ନ ରହୁଛି ଗୋଟେ ସାମଚିତ୍ର ଅଛି କ'ଣ ଡ୍ୟାସ୍ର କ'ଣ ମାନେ ସମାନ ହେଲେ ଚିତ୍ରରେ କ'ଣ ହେଇଯିବ ଆଚିତ୍ର ହେଇଯିବ ତାହେଲେ କ'ଣ ସାମଚିତ୍ର ଯଦି 90 ଡିଗ୍ରୀ ହେଇଯାଆନ୍ତା ଯେତେବେଳେ ଆଚିତ୍ର ହେଇଯିବ ସିଧା ହେଇଗଲା ମାନେ ଆଚିତ୍ର ହେଇଯିବ ରମ୍ବସର ସବୁ ବାହୁ ସମାନ ନା ଇଏ କ'ଣ ହେଇପାରିବ ଯଦି 90 ଡିଗ୍ରୀ ହେବ ଇଏ ଗୋଟେ କ'ଣ ବର୍ଗଚିତ୍ର ହେଇପାରିବ ଗ ନମ୍ବର ଏକ ଆୟ ଚିତ୍ର ଡ୍ୟାସ୍ ସମାନ ହେଲେ ଚିତ୍ରଟି ବର୍ଗଚିତ୍ର ହେବ ହେ ଆୟ ଚିତ୍ର କ'ଣ ସମାନ ହେଇଗଲେ ଆମର ଟିକେ ଲେଖିଦେବା ବାହୁର ଦୈର୍ଘ୍ୟ ଯଦି ଆୟଚିତ୍ର କ'ଣ ବିପରୀତ ଭାଉ ସମାନ ସବୁ ସମାନ ହେଇଯିବ ତାହେଲେ ଗୋଟେ ବର୍ଗଚିତ୍ର ହେଇଯିବ ଘ ନମ୍ବର କୋଣ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ଭାଉ ସମାନ୍ତର ହେଲେ ଚିତ୍ର ଡ୍ୟାସ୍ ହେବ ବିପରୀତ କ'ଣ ହେବ ବାହୁ ସମାନ୍ତର ହେଲେ ତାକୁ କୁହନ୍ତି ଟ୍ରାପିଜମ୍ ଘ ନମ୍ବର ମୋ ନମ୍ବରରେ ରହିଛି କୌଣସି ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ଭାବ ସମାନ୍ତର ହେଲେ ଚିତ୍ରଟି ଆସିବ ଯଦି ଦୁଇ ଯୋଡ଼ା ହେଇଯିବ ତାହେଲେ କ'ଣ ହେଇଯିବ ସାମନ୍ତର ଚିତ୍ର ଆୟଚିତ୍ର ବି ହେଇପାରିବ ଆୟଚିତ୍ର ବି ହେଇପାରିବ ଦୁଇଟା ବି ହେଇପାରିବ ସାମଚିତ୍ର ଲେଖିବା ଚ ନମ୍ବର ଏ ବି ସି ଚତୁର୍ଭୁଜର ଏ ବି ସମାନ୍ତର ସି ଡି ଏ ଡିର ସମାନ୍ତର ବି ସି ଏବଂ ତ୍ରିଭୁଜ ଏ ବି ସିର ପରିମାଣ 90 ଡିଗ୍ରୀ ହେଲେ ଚତୁର୍ଭୁଜ ଡ୍ୟାସ୍ ହେବ ଚିତ୍ର ଆଙ୍କି ଦେଉ ଦେଖ ପ୍ରଶ୍ନ ରହୁଛି ଏ ବି ସି ଡି ଦେଇଦେଲେ ଏ ବି ସହିତ ସି ଡି ସମାନ ଏହା ସହିତ ଇଏ ତ ପୁରା ସମାନ୍ତର ଆଉ ଏ ଡି ସହିତ ବି ସି ସମାନ୍ତର କିନ୍ତୁ ଏ ବି ଯେଉଁ ବି କୋଣ ରହୁଛି ଏଇଟା ହେଲା 90 ଡିଗ୍ରୀଟେ ତାହେଲେ ଏଇଟା କି ଚିତ୍ର ହେଇଗଲା ଏଇଟା ଚିତ୍ର ହେଇଗଲାନି ଏ କ'ଣ 90 ଡିଗ୍ରୀ ହେଲା ମାନେ ଏ କ'ଣ ସବୁ 90 ଡିଗ୍ରୀ ଆସିତ ଇଏ ସମାନ୍ତର ଆସିତ ଇଏ ସମାନ୍ତର ତାହେଲେ ଏଇଟା କ'ଣ ହେଇପାରିବ ଏଇଟା ଆୟତ ଚିତ୍ର ହେଇପାରିବ ଛ ନମ୍ବର ତିନି ନମ୍ବରରେ ରହିଛି ଆୟଚିତ୍ରର ପ୍ରତ୍ୟେକ କୋଣ ଏକ ସମକୋଣ ଆୟଚିତ୍ରକୁ ଦେଖିଲେ କରିଦେଲି ପ୍ରତ୍ୟେକ କୋଣ ସମକୋଣ ନୁହେଁ ଏଇଟା ଲେଖିଦେବ ଠିକ୍ ମାରିଦେବ ଆୟଚିତ୍ରର ବିପରୀତ ଭାଉ ଦୈର୍ଘ୍ୟ ସମାନ ଦେଖ ବିପରୀତ ଭାଉ ସବୁ ସମାନ ହେଇଯାଇଛି ଏ ବି ଠିକ୍ ଗ ନମ୍ବର ଏକ ବର୍ଗଚିତ୍ର କର୍ଣ୍ଣ ଦେହ ପରସ୍ପର ପ୍ରତ୍ୟେକ ଏ ଯେ ବର୍ଗଚିତ୍ର ହେବ ଦେଖିଛ ବର୍ଗଚିତ୍ର ଦେଖ ଏଇଟା ବର୍ଗଚିତ୍ର ସବୁ ଭାଉ ସମାନ ପ୍ରତ୍ୟେକ କ'ଣ 90 ଡିଗ୍ରୀ ଇଏ କ'ଣ କର୍ଣ୍ଣ ଦୁଇଟା କ'ଣ ପରସ୍ପର ଲମ୍ବ ହେବ ଲମ୍ବ ଅର୍ଥ ଏଇ ଯେଉଁ ମାପିଦେବ ଏଇଟା ହେଲା 90 ଡିଗ୍ରୀ ଏ ପୋଟ୍ରାଟ ସାହାଯ୍ୟରେ ମାପିଦେବ କେତେ ଡିଗ୍ରୀ ହେବ 90 ଡିଗ୍ରୀ ଇଏ ବି ଠିକ୍ ଘନ ଏକ ରମ୍ବସର ସମସ୍ତ ବାହୁର ଦୈର୍ଘ୍ୟ ସମାନ ରମ୍ବ ସବୁ ବାହୁର ଦୈର୍ଘ୍ୟ ସମାନ ଠିକ୍ ୱାନ୍ ନମ୍ବର ଏକ ସାମଚିତ୍ରରେ ସମସ୍ତ ବାହୁର ଦୈର୍ଘ୍ୟ ସମାନ ସାମଞ୍ଜ ଚିତ୍ର ଯେଉଁ ଆଙ୍କିଦେଲି ବର୍ତ୍ତମାନ ଏଇ ଯେଉଁ ସାମଚିତ୍ର ଆର ସବୁ ବାହୁ ସମାନ କି ବିପରୀତ ବାହୁ ସମାନ ହେଇପାରିବ କିନ୍ତୁ ସବୁ ବାହୁ ସମାନ ନୁହେଁ ଏଇଟା ଭୁଲ କରିବା ଏଇଟା ଭୁଲ ଚନ୍ ଟ୍ରାପିଜମ୍ରେ ବିପରୀତ ଭାବ ସମାନ୍ତର ଦେଖ ଏଇଟା ହେଲା ଟ୍ରାପିଜମ୍ ଶିଖେଇଛି ବିପରୀତ ଭାବ ଗୋଟିଏ ଯୋଡ଼ା ବିପରୀତ ଭାବ ସମାନ୍ତର କିନ୍ତୁ ଏ ଯୋଡ଼ାଟା ସମାନ୍ତର କି ନା ତମେ ମୁଁ ଯେଉଁ ବୁଝେଇଲି ଖାତା ଲେଖିକି ପ୍ରାକ୍ଟିସ୍ କଲେ ମାଇଣ୍ଡରେ ରଖିଲେ ମନେ ରହିବ କାରଣ ଟିକିଏ ହାର୍ଡ଼ ଲାଗେ ତୁମ ଶ୍ରେଣୀମାନଙ୍କ ପାଇଁ କିନ୍ତୁ ତମେ ପଢ଼ିକି ନିଜେ ଚିତ୍ର କାଟିକି ବୁଝିଦେବ ତାହେଲେ ସବୁ ସୁବିଧା ଲାଗିବ ଟ୍ରାପିଜମ୍ର ବିପରୀତ ଗୋଟିଏ ଯୋଡ଼ା ବିପରୀତ ଭାବ ସମାନ୍ତର ହେଲେ ଅନ୍ୟ ଯୋଡ଼ା ନୁହେଁ ସେପଟେ ସବୁ ଏଇଟା ଭୁଲ ମାରିବ ଚାରି ନମ୍ବର ଏକ ଚତୁର୍ଭୁଜର ସମସ୍ତ ଭାଉ ସମତର୍କ ବିଶିଷ୍ଟ ସମସ୍ତ କୋଣ ସମପରିମାଣ ବିଶିଷ୍ଟ ହେଲେ ଆମେ ତାକୁ ସୁଷମ ଚତୁର୍ଭୁଜ କହୁ ସୁଷମ ଚତୁର୍ଭୁଜଟି କିଏ ଲେଖ ଚତୁର୍ଭୁଜ ନାଁ କ'ଣ ହେଲା ସବୁ ବାହୁ ସମାନ କୋଣ ମଧ୍ୟ ସମାନ ତା କ'ଣ କହୁଛି ଲେଖିବ ସୁଷମ ଚତୁର୍ଭୁଜର ନାମ ବର୍ଗ ଚିତ୍ର ବୁଝିପାରିଲେ ଚାରି ନମ୍ବର କମ୍ପ୍ଲିଟ୍ ହେଇଗଲା
ଏହା ସହିତ ଆମର 9.5 ମଧ୍ୟ କମ୍ପ୍ଲିଟ୍। ଭିଡ଼ିଓଟି କିପରି ଲାଗିଲା ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ରହୁଛି ଜୟ ଜଗନ୍ନାଥ। ଏହାପରେ ଆମେ ବୃତ୍ତ ଆରମ୍ଭ କରିବା, ତୁମେମାନେ ସବସ୍କ୍ରାଇବ୍ କରିଲେ ସେ ଭିଡ଼ିଓ ପାଇପାରିବ।